ଶିକ୍ଷକଙ୍କ ବିରୋଧରେ ଶାରୀରିକ ସୁଖଭୋଗ, ବଳାତ୍କାର, ମାନସିକ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡ଼ୁବାଲି ପଞ୍ଚାୟତ ସଦର ମହକୁମା ଆଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ମହିଳା କର୍ମଚାରୀ ସ୍କୁଲ ରୋଷେୟା। ଆଶ୍ରମ ସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀଙ୍କ ବିରୋଧରେ ଚନ୍ଦ୍ରପୁର ପୋଲିସ ଥାନାରେ ଚଳିତ ମାସ 16 ସେପ୍ଟେମ୍ବର 2024 ତାରିଖରେ ସ୍କୁଲ ରୋଷେୟା କର୍ମଚାରୀ ଏତଲା ଦେଇଥିଲେ। ଚନ୍ଦ୍ରପୁର ପୋଲିସ ଥାନା ଆଇଆଇସି ଶ୍ରୀ ଧରଣୀଧର ପ୍ରଧାନ କେସ୍ ନମ୍ବର 74/24ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ମହିଳା ରୋଷେୟା କର୍ମଚାରୀଙ୍କ ଏତଲା ଅନୁଯାୟୀ ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀ ଗତ କିଛି ମାସରେ ତାଙ୍କୁ ବଳାତ୍କାର, ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ କାହାକୁ କିଛି କହିଲେ ବଦନାମ କରିଦେବେ ବୋଲି ନାନା ଧମକ ଚମକ ଦେଇ ରୋଷେୟାଙ୍କୁ ଡରେଇ ଆସୁଥିଲେ। ଲୋକଲଜ୍ଜା ଭୟରେ ବାରମ୍ବାର ଦୁଷ୍କର୍ମ ପରେ ମଧ୍ୟ ଥାନାରେ ଅଭିଯୋଗ କରିପାରୁନଥିଲେ ସ୍କୁଲ ମହିଳା ରୋଷେୟା। ଏହାପରେ ବି ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀଙ୍କ ଦୁଷ୍କର୍ମ ନିର୍ଯାତନା କମିନଥିଲା। ସ୍କୁଲ ମହିଳା ବାଧ୍ୟ ହୋଇ ସ୍ଥାନୀୟ ଲୋକଙ୍କୁ ଶିକ୍ଷକ ପାଢ଼ୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ କହିଥିଲେ। ଚନ୍ଦ୍ରପୁର ସ୍ଥାନୀୟ ଲୋକଙ୍କ ସହାୟତାରେ ସୋମବାର ଦିନ ଚନ୍ଦ୍ରପୁର ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ କ୍ରମେ ଚନ୍ଦ୍ରପୁର ପୋଲିସ କେସ୍ ନମ୍ବର 74/24ରେ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ଏ ସମୟରେ ସହକାରୀ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀ ଫେରାର ହୋଇଥିବା ପୋଲିସ ସୂତ୍ରରୁ ଆଇଆଇସି ଶ୍ରୀ ଧରଣୀଧର ପ୍ରଧାନ କହିଛନ୍ତି। ପ୍ରଥମ ଘଟଣା ହେଉଛି ମୋର, ମୋତେ ରୁମ୍କୁ ଡାକିକରି ମୋତେ ଛୁଆଁଛୁଇଁ କଲେ, ବଡି ସବୁ ଚିପି ବି କରିଦେଲା ସାର୍। ତାପରେ ମୁଁ ଗୋଟେ ଝିଅ ପିଲା ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ଆସିଲା। ତାପରେ ଆସିଥିଲା ସାର୍। ତାପରେ ମୁଁ ସେ ପଚାରିଲା ମୋତେ ନିଜେ ହେଇଛୁ କି କହିବାରୁ ମୁଁ ମିଛରେ କହିଲି ସାର୍ ନିଜେ ହେଇଛି କହିବାର, ସେ ପଳେଇଲା ସାର୍। ତାପରେ ମୋତେ ଅଫିସ ଭଣ୍ଡାରେ କହିଲା, ଆହୁରି ତୋର ସ୍ୱାମୀ ସାଙ୍ଗରେ ଗୋଡ଼ାଗୋଡ଼ି ହଉଥିବ, ସେଥିପାଇଁ ଏମିତି ଶୁଖି ଯାଉଛି କହିଲା ସାର୍। ତାପରେ ଗୋଟେ ଜିନିଷ ଦେବି ବୋଲିକି ରୁମ୍କୁ ଡାକିଲା ସାର୍। ତାପରେ ମୁଁ ଗଲି, ତାପରେ ମୋତେ ଏମିତି ଖରାପ ଦୃଷ୍ଟି କାମ କରିଦେଲେ ସାର୍ ମୋର ଉପରେ। ତାପରେ ଧମକ ଦେଲା ସାର୍ ମୋତେ, ତୋ ସ୍ୱାମୀକୁ ଯଦି କହିବ ତ ଚାକିରିଟା ବାହାର କରିଦେବି, ତାପରେ ଜୀବନ ପ୍ରତି ବି ବିପଦ ଆସିବ କହିଲା ସାର୍। ମୋର ସେମିତି ଧମକ ଦେଲା ସାର୍। ସେଟା ପାଇଁ ମୁଁ କହିପାରିଲିନି କାହାକୁ। ଆଉ ବାହାରବ କେବେ କେବେ ବାହାରବ ବୋଲିକି ମୁଇଁ ଏଇଟା ପବ୍ଲିକ କଲି ସାର୍। ଗତ ବର୍ଷ ବି ଏମିତି ଘଟଣା ଆସିଥିଲା ସାମ୍ନାକୁ, ଆଉ ସେଟାକୁ ଗାଁ ଲୋକ ଧରିକି ମିଟିଂ କରିକି ତାଙ୍କୁ ଡିସାଇଡ୍ କରିକି ଛଡ଼ା ହେଇଥିଲା। ସେଟାକୁ ତାକୁ କୁହା ହେଇଥିଲା, ଧମକ ବି ଦିଆ ହେଇଥିଲା କି ଏ କାମ ଯାକ ସୁଧୁରି ଯା, ଏ କାମ ଗୁଡ଼ାକ ଛାଡ଼ିଦିଅ ବୋଲିକି କୁହା ହେଇଥିଲା। ସିଏ ବି କହିଥିଲେ କି ମୁଁ ଆଜିଠୁ ଏମିତି ଭୁଲ କରିବି ନାହିଁ ବୋଲି କହିଥିଲେ ସାର୍। ପୁଣି ସେଇଟା କିଛି ଦିନ ଗଲା ପରେ ଏବେ ଆଉ ଥରେ ଏମିତି ଘଟଣା କରିଛନ୍ତି ସାର୍। ଆମର ଯେଉଁ ଚନ୍ଦ୍ରପୁର ବ୍ଲକର କିଛି ସମସ୍ୟା ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର ଯେଉଁ ଚନ୍ଦ୍ରପୁର ବ୍ଲକର ଆମର ବୁଡ଼ିବାଲି ପଞ୍ଚାୟତର ବୁଡ଼ିବାଲି ଗାଁରେ ଗୋଟେ ଆଶ୍ରମ ସ୍କୁଲ ଅଛି। ଏଇଠି ଆମର ଜଣେ ଭଉଣୀ, ଆଦିବାସୀ ଭଉଣୀ, ଏଇ ଗାଁର ଏଇଠି ଆମର କୁକ୍ ଭାବରେ କାମ କରୁଥିଲେ ବର୍ଷେ 6 ମାସ ହେବ। ଏଇଠି ଗୋଟେ ରାକ୍ଷସ, ଗୋଟେ ମାନେ ଅସୁର, ଯିଏକି ମାନେ ବଡ଼ ଜାତିରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ର ପାଢ଼ୀ ବୋଲି ଯିଏ ଅଛନ୍ତି, ସେ ଆମର ଭଉଣୀକୁ ଲୋଳୁପ ଦୃଷ୍ଟି କରି ଆମ ତାଙ୍କୁ ସେମାନେ ଦୁଷ୍କର୍ମ କରି ତାଙ୍କୁ ତାର ଇଜ୍ଜତକୁ ବର୍ବାଦ କରିଛନ୍ତି, ଯିଏକି ରାମଚନ୍ଦ୍ର ପାଢ଼ୀ। ଆଉ ତା ବିରୋଧରେ ବର୍ତ୍ତମାନ ଆମେ ଯେଉଁ ଏଠି ସବୁ ଲୋକ ଅଛୁ, 16 ତାରିଖ ଦିନ ଗ୍ରାମବାସୀଙ୍କ ସହିତ ଯାଇକି ଥାନାରେ ଏଫଆଇଆର ରୁଜୁ କରାହେଇଥିଲା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ପୋଲିସ କି କୌଣସି ପ୍ରଶାସନ ସେଇ ଦୋଷୀକୁ ଏବେ ଯାଏ ଆରେଷ୍ଟ କରିନାହାନ୍ତି। କାହିଁକି? କାରଣ ଏଠୁ ଜଣାପଡ଼ୁଛି ଏ ପୋଲିସ ଆଉ ସେ ଦୋଷୀ ସହିତ ସମ୍ପର୍କ, ଏମାନଙ୍କ ସହିତ ସମ୍ପର୍କ ଅଛି, ପ୍ରଶାସନ ସମ୍ପର୍କ ଅଛି। ଯଦି ଅନ୍ୟ ଜାତି ଲୋକକୁ କ'ଣ ମା ମାନେ ଅନ୍ୟ ତାଙ୍କର ବଡ଼ ଲୋକଙ୍କର ବେପାରୀ ବିଜନେସ୍ ଲୋକଙ୍କର ପିଲା ଜନ୍ମ ହେଲେ ସବୁ ମାନେ ହାଇଲାଇଟ୍ କରିବ, କିନ୍ତୁ ଆମର ଯେଉଁ ଭଉଣୀକୁ ଇଜ୍ଜତ ଯେଉଁ ଯାଇଛି, ନ୍ୟାୟ ପାଇବା ପାଇଁ ଏବେ ବି ପୋଲିସ ତତ୍ପରତା ଦେଖାଉ ନାହିଁ। ଆର ନିଶ୍ଚିତ ଭାବେ କିଛି ରହସ୍ୟ ଅଛି। ଆମେ ଡିମାଣ୍ଡ କରୁଛୁ, ଇମିଡ଼ିଏଟଲି ଦାବି କରୁଛୁ, ୱିଦିନ୍ 24 ଘଣ୍ଟା ଭିତରେ ଯଦି ପୋଲିସ ଯଦି ସେ ଆସାମୀକି ଯଦି ଆରେଷ୍ଟ କରୁନାହିଁ, ଆମେ ଏରିଆବାସୀ ବହୁଜନ ସମାଜ ପାର୍ଟି ତରଫରୁ ଆମେ 24 ଘଣ୍ଟା ପରେ 2 ଦିନ ପରେ ଆମେ ଥାନା ଘେରାଉ କରିବୁ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।